ଗଞ୍ଜାମ ଛତ୍ରପୁରର ତାମ୍ପରା ଏବେ ଦୁର୍ଘଟଣାର ହଟସ୍ପଟ। ଗୋଟିଏ ଦିନରେ ତିନି ତିନୋଟି ଦୁର୍ଘଟଣା। ପ୍ରଥମେ ତାମ୍ପରାଠାରେ ସକାଳ ପାଞ୍ଚଟା ସମୟରେ ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗ୍ୟାସ୍ ଟ୍ୟାଙ୍କର। ବିଶାଖାପାଟଣାରୁ ଗ୍ୟାସ୍ ଲୋଡ୍ କରି ଜଟଣୀ ଯାଉଥିଲା ଟ୍ୟାଙ୍କର। ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣା ପରେ ସୁରକ୍ଷା ଦୃଷ୍ଟିରେ ରଖି ଛତ୍ରପୁର ପୋଲିସ ଜାତୀୟ ରାଜପଥର ଦୁଇଟି ପାର୍ଶ୍ୱକୁ ବନ୍ଦ କରିଦେଇଥିଲା। ଗ୍ୟାସ୍ ଲିକ୍ କମାଇବାକୁ ଲଗାତାର ପାଣି ପକାଇଥିଲା ଅଗ୍ନିଶମ ବିଭାଗ। ସକାଳୁ ହିଁ ଛତ୍ରପୁର ଅଞ୍ଚଳରୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଥିଲା। ଜଟଣୀର ଛଅ ଜଣିଆ ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହ ଟ୍ୟାଙ୍କର ଉଦ୍ଧାର କରାଯାଇଛି। ଗାଡ଼ିଟା ଓଲଟିକି ପଡ଼ିଛି ଏବଂ ଏଇଟା ଡିଭାଇଡ଼ରରେ ମାଡ଼ ହୋଇକି ରୋଡ଼ ଉପରକୁ ପଡ଼ିଛି ଏବଂ ଗ୍ୟାସ୍ ମଧ୍ୟ ଲିକେଜ୍ ହେଉଛି, ସ୍ମେଲ୍ ହେଉଛି। ତ ଇମିଡ଼ିଏଟଲି ଆମ ପାଖରେ ଆମେ ଯେଉଁ ଗାଡ଼ି ନେଇକି ଆସିଥିଲୁ ସେଥିରେ 3000 ଲିଟର ୱାଟର ଥିଲା ଏବଂ ସାଙ୍ଗେ ସାଙ୍ଗେ ଆମେ ୱାଟର ସ୍ପ୍ରେ ଆରମ୍ଭ କରିଦେଲୁ ଏବଂ ଦେଖିଲୁ ଯେ ଏଇଟା କଣ୍ଟିନ୍ୟୁଅସ୍ଲି ବଡ଼ ଟ୍ୟାଙ୍କରଟା ରହୁଛି, ତେଣୁ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ସେ ପାଣି ସରିବା ପୂର୍ବରୁ ଆମେ ଆଉ ଥରେ ପୁଣି ଆମର 15000 ଲିଟର ଗୋଟେ ଟ୍ୟାଙ୍କର ଯେଉଁଟା ଷ୍ଟକ୍ ଥାଏ ଆମେ ସେଇଟାକୁ ମଗାଇଦେଲୁ ଏବଂ ତା ଦେହରେ ମଧ୍ୟ ସ୍ପ୍ରେ କଲୁ ଏବଂ କଣ୍ଟିନ୍ୟୁଅସ୍ଲି ଇଏ ଚାଲିଲା ଏବଂ ତାପରେ ଆମେ ୱାଟର ସୋର୍ସ ଦେଖିଲୁ ତାମ୍ପରା ଲେକ୍ ଅଛି, ତେଣୁ ଓପନ୍ ୱାଟର ସୋର୍ସରେ ଆମର ଯେଉଁ ସୋର୍ସ ପମ୍ପ ଲଗେଇକି ଆମେ ବର୍ତ୍ତମାନ କାମ ଜାରି ରଖିଛୁ। ପ୍ଲାଣ୍ଟରୁ ବି ଆମର ଯେଉଁ ଏମର୍ଜେନ୍ସି ରେସ୍କ୍ୟୁ ଭେହିକଲ୍ ଅଛି ତାକୁ ବି ମୋବିଲାଇଜ୍ କରୁଛୁ। ତ ବର୍ତ୍ତମାନ ସେଥିରେ ସେଇଟା ଦରକାର ପଡ଼ିବନି, ଯେ ପ୍ରଥମେ ତା ବହୁତ କମ୍ ହାଲକା ଲିକେଜ୍ ଥିଲା, ତାକୁ ଫାୟାର ବ୍ରିଗେଡ୍ ଟିମ୍ ତାକୁ କଣ୍ଟିନ୍ୟୁସ୍ ତାକୁ ବେପାର ଡିସ୍ପୋଜ୍ କରୁଥିଲେ। ତାପରେ ତାକୁ ଆମେ ଯେତେ ଉଠେଇଲୁ ତାକୁ ସାଙ୍ଗେ ସାଙ୍ଗେ ସେ ଆମ ତାର ନୋବ୍ଟା ବୁଲେଇଲା ପରେ ସେ ଲିକେଜ୍ ବନ୍ଦ ହୋଇଗଲା। ମେନ୍ ପ୍ରୋବ୍ଲେମ୍ ଥିଲା ଗାଡ଼ିକୁ ସିଧା କରିବାର, ଯେଉଁଥିରେ ଆମର 5ଟା କ୍ରେନ୍ ଲାଗିଲା, 5ଟା କ୍ରେନ୍ ଲାଗି ତାକୁ ଆମକୁ ସିଧା କରିକି ବର୍ତ୍ତମାନ ଦିସ୍ ଇଜ୍ ରେଡ଼ି ଫର୍ ଡିସ୍ପାଚ୍। ଏବେ ଏହାକୁ ନେଇକି ଆମେ ନ୍ୟାସନାଲ୍ ହାଇୱେଲା ସାମ୍ନା ଆପରନ୍ରେ ତାକୁ ନେଇକି ରଖା ହେବ, ତାକୁ ଆମକୁ ଥରଲି ଇନ୍ସପେକ୍ଟ କରିବୁ। ଇନ୍ସପେକ୍ସନ୍ କରିସାରିଲା ପରେ ତାକୁ ଆମେ ଏସ୍କର୍ଟ କରିକି ଭୁବନେଶ୍ୱର ଯାଇ ନେଇକି ଯିବୁ। ଗ୍ୟାସ୍ ଟ୍ୟାଙ୍କ ଦୁର୍ଘଟଣା ହେବା ପରେ ପ୍ରାୟ 500 ମିଟର ଭିତରେ ପୁଣି ଘଟିଲା ଆଉ 2ଟି ଦୁର୍ଘଟଣା। ଗ୍ୟାସ୍ ଟ୍ୟାଙ୍କରକୁ ଉଦ୍ଧାର କରିବା ପାଇଁ ଯାଉଥିବା ଏକ ପୋଲିସ ଭ୍ୟାନ୍ ଓଲଟି ପଡ଼ିଥିଲା, ଯାହାଫଳରେ ଭ୍ୟାନ୍ରେ ବସିଥିବା 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ସେହିପରି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାସ୍ଥଳରୁ କିଛି ଦୂରରେ ଆଉ ଏକ ଟ୍ରକ୍ ଦୁର୍ଘଟଣା ହେବାରୁ ଟ୍ରକ୍ ଡ୍ରାଇଭରଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ମାନେ ସେମିତି କିଛି ମାନେ ଅସୁବିଧା ନାହିଁ, ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଛତ୍ରପୁରବାସୀ। 2016 ମସିହାରେ ଛତ୍ରପୁରରେ ହିଁ ଏଭଳି ଗ୍ୟାସ୍ ଟାଙ୍କି ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।